ବନ୍ଧୁମାନେ, ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ ତ ଭିଡିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡିଓଟି ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ବନ୍ଧୁମାନେ, ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କର ଜୀବନରେ ଏକ ବଡ ପରିବର୍ତ୍ତନ ହେବା ପାଇଁ ଯାଉଛି। ପୂର୍ବରୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଲାଗି ରହିଥିଲା, କିନ୍ତୁ ଏହି ମାଘ ପୂର୍ଣ୍ଣିମା ପରେ ଆପଣ ସେହି ସବୁ ସମସ୍ୟାର ଅନ୍ତ ଦେଖିବାକୁ ପାଇବେ, କାରଣ ଗ୍ରହମାନଙ୍କର ଗୋଚରରେ ଏକ ବଡ ପରିବର୍ତ୍ତନ ହେବା ପାଇଁ ଯାଉଛି। ବନ୍ଧୁମାନେ, ମଙ୍ଗଳ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ଗୋଚର କରୁଥିଲେ, କିନ୍ତୁ ଏହି ମାଘ ପୂର୍ଣ୍ଣିମା ପରେ ପରେ ଶୁକ୍ର ଏବଂ ବୁଧ ଆପଣଙ୍କର ସପ୍ତମ ଭାବକୁ ଆସିଯିବେ। ଏହା ପରେ ପରେ ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଭାବକୁ ଆସିଯିବେ, ଯାହା ଫଳରେ ଆପଣଙ୍କ ଜୀବନରେ ଏକ ବହୁତ ବଡ ପରିବର୍ତ୍ତନ ହେବା ପାଇଁ ଯାଉଛି। କିଛି ବିଶେଷ ଘଟଣା ଘଟିବାକୁ ଯାଉଛି। ଗୁରୁ ମଧ୍ୟ ଆପଣଙ୍କର ଏକାଦଶ ଭାବ ଲାଭ ସ୍ଥାନରେ ରହି ନିଜର ନକ୍ଷତ୍ର ପରିବର୍ତ୍ତନ କରିସାରିଛନ୍ତି, ଯାହା ଫଳରେ ଅନେକ ଦିଗରୁ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କୁ କଣ ସବୁ ଶୁଭ ଫଳ ମିଳିବାକୁ ଯାଉଛି, କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶି ଚକ୍ରର 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ରାଶିଧିପତି ହେଉଛନ୍ତି ସୂର୍ଯ୍ୟ। ତ ବନ୍ଧୁମାନେ, ସୂର୍ଯ୍ୟଙ୍କୁ ଷଷ୍ଠ ଭାବରେ ଶୁଭ ମାନାଯାଇଥାଏ। ତ ଏଠାରେ ସୂର୍ଯ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ତ ଇମ୍ୟୁନିଟି ସିଷ୍ଟମ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। କିନ୍ତୁ ଆପଣଙ୍କର ପ୍ରଥମ ଭାବରେ ଯେହେତୁ କେତୁ ଗୋଚର କରୁଛନ୍ତି, ତ ଆପଣ ଟିକେ ଓଭର ଥିଙ୍କିଂ କରିପାରନ୍ତି, ଯାହା ଫଳରେ ଆପଣଙ୍କର ମାଇଗ୍ରେନ, ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଅଯଥା କଥାକୁ ଆପଣ ଯେତେ ପାରିବେ ଏଡାଇବାକୁ ଚେଷ୍ଟା କରନ୍ତୁ। କୌଣସି କଥାକୁ ନେଇକି ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଯଦି କହିବା, ତ ବିଦ୍ୟାର୍ଥୀ ମାନଙ୍କୁ ମଧ୍ୟ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି, କାରଣ ଆପଣଙ୍କର ପଞ୍ଚମ ଭାବ ଶିକ୍ଷା ଭାବର ଅଧିପତି ଗୁରୁ ଆପଣଙ୍କର ଏକାଦଶ ଭାବରେ ଲାଭ ସ୍ଥାନରେ ଗୋଚର କରୁଛନ୍ତି ଏବଂ ନିଜର ସ୍ୱଗୃହ ଆପଣଙ୍କର ପଞ୍ଚମ ଭାବକୁ ହିଁ ଦେଖୁଛନ୍ତି। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ତ ଜ୍ଞାନର କାରକ ଗ୍ରହ ଏବଂ ନ୍ୟାୟର କାରକ ଗ୍ରହ ଦୁହିଁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ଯାହା ଫଳରେ ଆପଣଙ୍କ ମଧ୍ୟରେ ଜ୍ଞାନ ବଢିବ ଏବଂ ଆପଣଙ୍କ ସହିତ ନ୍ୟାୟ ମଧ୍ୟ ହେବ। ଅର୍ଥାତ୍ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି କିଛି ପେଣ୍ଡିଂ ରହିଥିଲା, ଆପଣଙ୍କର ପାଠପଢା ରିଲେଟେଡ କିଛି କାର୍ଯ୍ୟ ଅଧୁରା ରହିଥିଲା, ତ ତାହା ବର୍ତ୍ତମାନ ଆଗକୁ ବଢିବ। ଯଦି ଆପଣ କୌଣସି ସ୍ଥାନରେ ଆଡମିସନ ନେବା ପାଇଁ ଚାହୁଁଥିଲେ, କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ତ ବର୍ତ୍ତମାନ ଆପଣଙ୍କ ପାଇଁ ବାଟ ଖୋଲିଯିବ। ଯେହେତୁ ଶୁକ୍ର ଏବଂ ବୁଧ ଏହି ମାଘ ପୂର୍ଣ୍ଣିମା ପରେ ପରେ ଆପଣଙ୍କର ସପ୍ତମ ଭାବକୁ ଆସିଯିବେ ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖିବେ, ତ ଆପଣଙ୍କ ମେଣ୍ଟାଲିଟି ବହୁତ ସାର୍ପ ରହିବ, ଆପଣଙ୍କର ବୁଦ୍ଧିମତା ବଢିବ, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ। ପାଠ ପଢାରେ ଆପଣ ନିଜେ ହିଁ ଫୋକସ କରିବେ। ତ ଆଳସ୍ୟକୁ ଆପଣ ନିଜ ଠାରୁ ଦୂରେଇ ଦିଅନ୍ତୁ ଏବଂ ପାଠ ପଢାରେ ଆପଣ ଯେତେ ପାରିବେ ଫୋକସ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି। ଏହି ମାଘ ପୂର୍ଣ୍ଣିମା ପରେ ଯଦି ଆପଣଙ୍କର କିଛି ଏକ୍ଜାମ ଅଛି, କମ୍ପିଟେଟିଭ ଏକ୍ଜାମ ଅଛି, ସରକାରୀ ସ୍ତରରେ କିଛି ପରୀକ୍ଷା ଅଛି, ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, କିଛି ଆଡମିସନ ନେବା ପାଇଁ ଚାହୁଁଥିଲେ, ତ ସେଥିପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ବୁଦ୍ଧି ଏବଂ ଜ୍ଞାନ ବଳରେ ଆପଣ ବହୁତ ଅଧିକ ସଫଳତା ପାଇପାରିବେ। ଆପଣଙ୍କର ପ୍ରେମ ଜୀବନ କଥା ଯଦି କହିବା, ତ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରକୁ ରହୁଛି ଏବଂ ସୂର୍ଯ୍ୟ ଷଷ୍ଠ ଭାବରେ ଗୋଚର କରୁଛନ୍ତି। ତ ସବୁ କିଛି ଠିକ ଥିଲେ ମଧ୍ୟ ଯେହେତୁ ସୂର୍ଯ୍ୟଙ୍କ ଠାରୁ ଗୁରୁ ଷଷ୍ଠ ଭାବରେ ଏବଂ ଗୁରୁଙ୍କ ଠାରୁ ସୂର୍ଯ୍ୟ ଅଷ୍ଟମ ଭାବରେ ଗୋଚର କରୁଛନ୍ତି, ତ ସୂର୍ଯ୍ୟ ଏବଂ ଗୁରୁଙ୍କ ମଧ୍ୟରେ ଷଡାଷ୍ଟକ ଯୋଗର ନିର୍ମାଣ ହେଉଛି। ତେଣୁ ସବୁକିଛି ଠିକ ଥିଲେ ମଧ୍ୟ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ, ମିସ୍ କମ୍ୟୁନିକେସନ ମଧ୍ୟ ହୋଇପାରେ। ଆପଣଙ୍କ ମଧ୍ୟରେ ଯୁକ୍ତି ତର୍କ, କଳି ଝଗଡା ହୋଇପାରେ। କିନ୍ତୁ ଏହା କେବଳ 10 ଫେବୃଆରୀ ପର୍ଯ୍ୟନ୍ତ ରହିବ। 10 ଫେବୃଆରୀ ପରେ ଆପଣ ସେସବୁରେ ସୁଧାର ଦେଖିବାକୁ ପାଇବେ, କାରଣ ଏହାପରେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବକୁ ଗୋଚର କରିବେ, ତ ଷଡ଼ାଷ୍ଟକ ଯୋଗ କଟିଯିବ ଏବଂ ଏହାପରେ ଆପଣଙ୍କ ମଧ୍ୟରେ ତେବେ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ପ୍ରଥମ ଭାବ ଉପରକୁ ରହୁଛି ଏବଂ ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଭାବର ଉପରକୁ ରହୁଛି, ତ ଆପଣଙ୍କ ମଧ୍ୟରେ ଆଗ୍ରେସନ ରହିବ ଏବଂ ବାଣୀ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଆପଣ ଯେତେବେଳେ ଯାହା ମୁହଁକୁ ଆସିବ ତାହା କୁହନ୍ତୁ ନାହିଁ। ଯେତେବେଳେ ଆପଣ କିଛି କହୁଛନ୍ତି, ତ ଭାବି ଚିନ୍ତି କୁହନ୍ତୁ, ନହେଲେ ଆପଣଙ୍କ ମଧ୍ୟରେ ସମସ୍ୟା ଅଧିକ ବଢିପାରେ। ବୈବାହିକ ଜୀବନ କଥା ଯଦି କହିବା, ତ ବୈବାହିକ ଜୀବନ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ଯେହେତୁ ଆପଣଙ୍କର ସପ୍ତମ ଭାବର ବୈବାହିକ ଜୀବନର ଅଧିପତି ଶନି ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବରେ ରାହୁ ଗୋଚର କରୁଛନ୍ତି, ତ ଏହା ଫଳରେ ଉଭୟ ପକ୍ଷରୁ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଉଛି। କାରଣ ପ୍ରଥମତଃ ଆପଣଙ୍କର ସପ୍ତମ ଭାବର ଅଧିପତିଙ୍କର ସ୍ଥିତି ଭଲ ରହୁନାହିଁ, କାରଣ ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ଏହାକୁ ତ୍ରିକ୍ ଭାବ ମାନାଯାଇଥାଏ ଏବଂ ଆପଣଙ୍କ ସପ୍ତମ ଭାବରେ ରାହୁ ଗୋଚର କରୁଛନ୍ତି। ରାହୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ, ପାପୀ ଗ୍ରହ। ତ ସେ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ କରାଇବେ, ଆପଣଙ୍କର ପାର୍ଟନରଙ୍କ ମନରେ ସନ୍ଦେହ, ଶଙ୍କା ଉତ୍ପନ୍ନ କରାଇବେ। ଏବଂ ଶନି ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ତ ଆପଣଙ୍କ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେବ। ଲଗାତାର କିଛି ନା କିଛି ସମସ୍ୟା ଲାଗି ରହିବ। ମୁଣ୍ଡ ବିନ୍ଧା, ଆଣ୍ଠୁ ଗଣ୍ଠି ବିନ୍ଧା, ଜଏଣ୍ଟ ପେନ୍ସ, ଥଣ୍ଡା, କାଶ, ଜ୍ୱର, ଏଭଳି କିଛି ନା କିଛି ସମସ୍ୟା ବାରମ୍ବାର ଦେଖାଦେବ। ତ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ପ୍ରତି ଟିକେ ବିଶେଷ ଧ୍ୟାନ ରଖିବାର ଅଛି। ଯେତେ ପାରିବେ ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ, ଶଙ୍କା, ଡାଉଟ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଭାଗ୍ୟ କଥା ଯଦି କହିବା, ତ ଆପଣଙ୍କ ଭାଗ୍ୟ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଉଚ୍ଚସ୍ଥ ଅଛନ୍ତି ଏବଂ ବିପରୀତ ରାଜଯୋଗର ନିର୍ମାଣ କରୁଛନ୍ତି। ଅର୍ଥାତ୍ ଆପଣଙ୍କର ଯଦି ପୂର୍ବରୁ କୌଣସି ଋଣଜନିତ ସମସ୍ୟା ଥିଲା, ଶତ୍ରୁଜନିତ ସମସ୍ୟା ଥିଲା, ତ ବର୍ତ୍ତମାନ ତାହା ଦୂର ହେବାକୁ ଯାଉଛି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ଯଦି ଆପଣଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ଚାଲୁଥିଲା, ତ ସେଥିରେ ମଧ୍ୟ ଆପଣ ସମାଧାନ ଦେଖିବାକୁ ପାଇବେ। ଏବଂ ଆପଣ ଯଦି ଭାଗ୍ୟ ସମ୍ବନ୍ଧିତ କିଛି ନିର୍ଣ୍ଣୟ ନେବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣ ନେଇପାରିବେ। ଯଦି ଆପଣ କିଛି ବଡ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ବଡ ଡିସିସନ ନେବା ପାଇଁ ଚାହୁଁଥିଲେ, କୌଣସି ବଡ ଜିନିଷ କିଣାକିଣି କରିବାକୁ ଚାହୁଁଥିଲେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଭାଗ୍ୟର କାରକ ଗ୍ରହ ଗୁରୁ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ ଗୋଚର କରୁଛନ୍ତି। ତ ଭାଗ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଏହି ମାଘ ପୂର୍ଣ୍ଣିମା ପରେ ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। କିଛି ବଡ ଜିନିଷ ଆପଣ କିଣାକିଣି କରିପାରନ୍ତି। ନୂତନ ଯାନବାହନ, ଭୂମି ଇତ୍ୟାଦି କ୍ରୟ କରିପାରନ୍ତି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। କ୍ୟାରିୟର କଥା ଯଦି କହିବା, ତ କ୍ୟାରିୟର ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, କାରଣ ଆପଣଙ୍କର ଦଶମ ଭାବ, କ୍ୟାରିୟର ଭାବର ଅଧିପତି ଶୁକ୍ର ଆପଣଙ୍କର ସପ୍ତମ ଭାବକୁ ଚାଲି ଆସିବେ ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖିବେ। ତ କ୍ୟାରିୟରକୁ ନେଇକି ଆପଣଙ୍କର ଯାହା ବି କିଛି ସ୍ୱପ୍ନ ଥିଲା, ସେସବୁ ପୂରଣ ହେବାକୁ ଯାଉଛି। କ୍ୟାରିୟରରେ ଆପଣ ବହୁତ ଆଗକୁ ବଢିବେ। କିଛି ଆଚିଭମେଣ୍ଟ, କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଏମଏନସି କମ୍ପାନୀରେ ଆପଣ ଜବ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନଲାଇନ ରିଲେଟେଡ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। Computer related, technical related, IT, software related, ଏଇ ସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବାକୁ ଯାଉଛି, କାରଣ ଶୁକ୍ର ଏବଂ ବୁଧ ଉଭୟ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ, ଯାହା ଫଳରେ ଆପଣଙ୍କର ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ନିଜର ବାଣୀ ଦ୍ୱାରା ଆପଣ ବହୁତ କିଛି ଆଚିଭ କରିପାରିବେ। କିନ୍ତୁ ଯେହେତୁ ରାହୁ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ ବୁଧ, ଶୁକ୍ର ରାହୁଙ୍କ ସହିତ ଗୋଚର କରିବେ, ତ ମଝିରେ ମଝିରେ ଆପଣ ଟିକେ କନଫ୍ୟୁଜ ହୋଇପାରନ୍ତି। ଆପଣଙ୍କ ମନକୁ କିଛି ଶଙ୍କା ମଧ୍ୟ ଆସିପାରେ, ପରିବର୍ତ୍ତନର ଚିନ୍ତାଧାରା ମଧ୍ୟ ଆସିପାରେ। କିନ୍ତୁ ଯେଉଁମାନଙ୍କ ନିକଟରେ ଚାକିରି ନାହିଁ, ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରି ପ୍ରାପ୍ତ। ବିଜନେସ କଥା ଯଦି କହିବା, ତ ବିଜନେସ ଆପଣଙ୍କର 70% ଭଲ ରହିବ, କିନ୍ତୁ ଆପଣଙ୍କ ମଧ୍ୟରେ ଟିକେ ଆଳସ୍ୟ ଦେଖାଦେବ। ଆପଣ ନିଜର କାମକୁ ଟିକେ ହାଲକାରେ ନେଇପାରନ୍ତି, କିନ୍ତୁ ବିଜନେସ୍ ଆପଣଙ୍କର ଭଲ ରହିବ। ବିଜନେସରେ କୌଣସି ପ୍ରକାରର ସମସ୍ୟା ଦେଖାଯାଉ ନାହିଁ। ବିଜନେସ୍ ଆପଣଙ୍କର ଭଲ ରହିବ। ତ ଆପଣ ଯଦି ଚାହିଁବେ, ଆପଣଙ୍କର ବିଜନେସରେ କିଛି ବଡ ଡିସିସନ ମଧ୍ୟ ନେଇପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ତ ଦେଖିବାକୁ ଗଲେ ଏହି ମାଘ ପୂର୍ଣ୍ଣିମା ପରେ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଆପଣ ଉନ୍ନତି ପ୍ରଗତି କରିବାକୁ ଯାଉଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ହେଉ, ଶିକ୍ଷାରେ ହେଉ, ଆପଣଙ୍କର ଭାଗ୍ୟକୁ ନେଇକି ହେଉ, କ୍ୟାରିୟରକୁ ନେଇକି ହେଉ, ବିଜନେସକୁ ନେଇକି ହେଉ, ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। କିନ୍ତୁ ଯାହା ସବୁ ଅଶୁଭତ୍ୱ ରହୁଛି, ଯେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ପ୍ରତିକାରର ଆବଶ୍ୟକତା ରହୁଛି, ସେଥିପାଇଁ ଆପଣ କିଛି ଉପାୟ, କିଛି ପ୍ରତିକାର ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ତ ସେଥିପାଇଁ ଯେହେତୁ ଆପଣଙ୍କ ରାଶ୍ୟାଧିପତି ସୂର୍ଯ୍ୟ ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ସବୁ ଅଶୁଭତ୍ୱ ରହୁଛି, ସେଗୁଡିକ ମଧ୍ୟ ଖଣ୍ଡନ ହୋଇଯିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।